Hello guys, welcome to my YouTube channel. ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୋ ପାଖରେ କିଛି ଆଇସ୍ କ୍ୟୁବ୍ ଅଛି। ଆଜିର ଏଇ ଭିଡ଼ିଓଟି ଆଇସ୍ କ୍ୟୁବ୍କୁ ନେଇକି। ଆଇସ୍ କ୍ୟୁବ୍ ଆମ ସ୍କିନ୍ ପାଇଁ କେତେ ବେନିଫିଟ୍ସ, ସେଇଟା ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏହି ବରଫ ଖଣ୍ଡ ଆମ ସ୍କିନ୍ ପାଇଁ ବହୁତ ଫାଇଦା। ଏହାକୁ ନିୟମିତ ବ୍ୟବହାର କରିବା ଦ୍ୱାରା ଆମ ସ୍କିନ୍ ବ୍ରାଇଟ୍ ହେଇଥାଏ ଆଉ ଗୋଟେ ଫ୍ରେଶ୍ ଲୁକ୍ ବି ପାଇଥାଏ। ଆପଣ ଏହି ଆଇସ୍ କ୍ୟୁବ୍କୁ ଚାହିଁଲେ ଡାଇରେକ୍ଟ ରବ୍ କରିପାରିବେ ଆପଣଙ୍କ ଫେସ୍ରେ, ନହେଲେ ୟାକୁ ଗୋଟେ କଟନ୍ କପଡ଼ାରେ ବରଫକୁ ରଖିକି ଆପଣଙ୍କ ଫେସ୍ରେ ସ୍ଲୋଲି ସ୍ଲୋଲି ମସାଜ କରିବେ। ମ୍ୟାକ୍ସିମମ୍ 5 ମିନିଟ୍ସ ଭଳିଆ ମସାଜ କରିବେ। ତାପରେ ରେଜଲ୍ଟ ଦେଖିବେ, ଆପଣଙ୍କୁ ବହୁତ ଫ୍ରେଶ୍ ଫିଲ୍ ହେବ, ଗୋଟେ ଫ୍ରେଶ୍ ଲୁକ୍ ଆସିବ। ଆପଣଙ୍କ ଫେସ୍ରୁ ଅଏଲନେସ୍, ଡଲନେସ୍ ଗାୟବ ହେଇଯିବ। ବରଫ ବି ନିୟମିତ ବ୍ୟବହାର କରିବା ଦ୍ୱାରା ଆମ ସ୍କିନ୍ର ଓପନ୍ ପୋର୍ସ ଯେଉଁକୁ କ୍ଲଗ୍ କରିଥାଏ, ଆମ ଫେସ୍ର ଓପନ୍ ପୋର୍ସକୁ କ୍ଲଗ୍ କରିଥାଏ, ସରି, ଏକ୍ସେସ୍ ଅଏଲ୍କୁ ବି କଣ୍ଟ୍ରୋଲ୍ କରିଥାଏ। ତ ବେସିକାଲି ଯେତେବେଳେ ଆପଣମାନେ ମେକଅପ୍ ନେଉଛନ୍ତି, ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କୁ ମୁଁ କହୁଛି, ଯେଉଁମାନେ ମେକଅପ୍ ନେଉଛନ୍ତି, ମେକଅପ୍ ପୂର୍ବରୁ ଆଇସ୍ କ୍ୟୁବ୍ 5 ମିନିଟ୍ ରବ୍ କରନ୍ତୁ ଫେସ୍ରେ, ଦେନ୍ ମେକଅପ୍ ନିଅନ୍ତୁ। ଦେଖିବେ ଆପଣଙ୍କୁ ଗୋଟେ ଫ୍ରେଶ୍ ଫିଲ୍ ହେବ, ଅଏଲ୍ ବି ଆଉ ସେତେ ବାହାରିବନି। ମେକଅପ୍ ନେଲା ବେଳେ ଯେଉଁ ଅଏଲି ସ୍କିନ୍ଙ୍କର ଫେସ୍ଟା ପ୍ୟାଚି ପ୍ୟାଚି ଦେଖାଯାଏ, ଡଲ୍ ଦେଖାଯାଏ, ତ ସେଇଟା ଆଉ ଆସିବନି, ଫେସ୍ରେ ଜମା ବି ଦେଖାଯିବନି। ତ ବରଫକୁ ୟୁଜ୍ କରନ୍ତୁ। ତ ବରଫକୁ ଆପଣମାନେ ଏମିତି ବି ଚାହିଁଲେ ୟୁଜ୍ କରିପାରିବେ, ନଚେତ୍ ଜାଣିଛନ୍ତି ଆପଣମାନଙ୍କ ସ୍କିନ୍ ପାଇଁ କ୍ୟୁକମ୍ବରର ଜୁସ୍, ବିଟ୍ରୁଟ୍ ଜୁସ୍, ତାପରେ ଆଲୋଭେରାର, ତାକୁ ବି ଆପଣମାନେ ଗୋଟେ ଆଇସ୍ ତାର ପ୍ଲେଟ୍ରେ ଜମେଇକି ବରଫ କରିକି ବି ଆପଣମାନେ ଡାଇରେକ୍ଟ ସ୍କିନ୍ରେ ବି ଆପ୍ଲାଏ କରିପାରିବେ। ସେଇଟା ବହୁତ ଭଲ। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ବହୁତ ଭେରାଇଟିର ଅଛି। ଆପଣମାନେ ସେ ବରଫ ଭଳିଆ ତାକୁ ଜମେଇକି ମୁହଁରେ ଲଗେଇବେ ଆରାମସେ, ବହୁତ ଭଲ ସ୍କିନ୍ ପାଇଁ। ଏହି ବରଫ ଖଣ୍ଡକୁ ଆପଣ ଚାହିଁଲେ ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ ୟୁଜ୍ କରିପାରିବେ। ଆପଣ ଚାହିଁଲେ ବି ରୋଜ୍ ୱାଟରକୁ ବି ବରଫରେ ଜମେଇକି ତାକୁ ଆଇସ୍ କ୍ୟୁବ୍ କରିକି ବି ଫେସ୍ରେ ଲଗେଇ ପାରିବେ। ବହୁତ ଭଲ ରୋଜ୍ ୱାଟର ଆମ ସ୍କିନ୍ ପାଇଁ। ନହେଲେ ଆପଣମାନେ କାକୁଡ଼ି ରସ, କ୍ଷୀରକୁ ବି ଏକା ସହିତ ମିକ୍ସ କରିକି ଆଇସ୍ କ୍ୟୁବ୍ କରିକି ବି ଆପଣଙ୍କ ଫେସ୍ରେ ଲଗେଇ ପାରିବେ। ସେଇଟା ବି ଆମ ସ୍କିନ୍ ପାଇଁ ଭଲ। ସେଇଟା ବେଶୀ ଭଲ ୱିଣ୍ଟର ସିଜନ୍ ପାଇଁ ହେବ। ଆଉ ଗୋଟେ କଥା, ବରଫକୁ ବ୍ୟବହାର କରିବା ପୂର୍ବରୁ ସ୍କିନ୍କୁ ଭଲ ଭାବରେ ୱାଶ୍ କରିକି ଗୋଟେ କଟନ୍ ଟାୱେଲରେ ପୋଛି ହେଇକି ତାପରେ ଏ ବରଫକୁ ୟୁଜ୍ କରନ୍ତୁ। ଡାଇରେକ୍ଟ ବି ଆପ୍ଲାଏ କରିପାରିବେ, ନହେଲେ କଟନ୍ରେ ବି ବରଫକୁ ଦେଇକି ଆପଣ ଧୀରେ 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 ମସାଜ କରିବେ। କମ୍ ସେ କମ୍ 5 ମିନିଟ୍ସ କରନ୍ତୁ ଆଉ ରେଜଲ୍ଟ ଦେଖନ୍ତୁ। ଆଉ ଥରେ ମୁଁ କହିବା ପାଇଁ ଯାଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିବାକୁ ବି। Thank you.